ଆଜି ରବିବାରେ ଦିନ ସାରା କଣ କଲି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସକାଳେ ବ୍ଲଗଟା ଷ୍ଟାର୍ଟ ହଉଛି ରୋମି ଟାଇଗରଙ୍କ ପାଖରୁ। ଯେହେତୁ ମୁଁ ଆଜି ଘରେ ଅଛି, ତ ସକାଳେ ତାଙ୍କୁ ବୁଲାବୁଲି କରେଇଦେଲି। ତ ସେଠୁ ଚାଲିଲି କ୍ଷୀର ଦେବା ପାଇଁ। ତାପରେ ସେଠୁ ଆସିକି ମାମା କହିଲେ କି ଯା, ଦୋକାନରେ ଗୋଟେ ଜିନିଷ ନେଇ ଆସିବୁ। ତ ଚାଲିଲି ଦୋକାନକୁ। ତ ଦୋକାନରେ ପହଞ୍ଚି ପଇସା ଦେଇଦେଲି। ତ ମୁଁ ତାଙ୍କୁ ମାଗିଲି 10 रुपए के चूसले। ତ ସେଠୁ ନେଇକି ହେ, ଏଟା ମୋ ପାଇଁ ନୁହଁ, ଚାଲ ଦେଖୁଛ ଏଟା କାହା ପାଇଁ। ଏଇ ଜିନିଷଟି ହେଲା ଆଙ୍କ ପାଇଁ। ତ ସେଠୁ ଚାଲିଲି ବ୍ରଶ କରତେ। ତାପରେ ବ୍ରଶ କରିକି ଆସିଲି, ଭାବିଲି କଣ ଖାଇବି। ତ ଅଣ୍ଡା ଚାଟା ନେଇକି ତାକୁ ବଏଲ କରିଦେଲି। ତ ସେଠୁ ମାମା ପାଚିଲା ପପିଆ କାଟିଥିଲେ, ତ ସେଟାକୁ ଖାଇଲି। ତ ସେଠୁ ଅଣ୍ଡା ହେଇସାରିଥିଲା, ତ ତାକୁ ଖାଇକି ଚାଲିଲି ରମି ଡାଙ୍ଗର ପାଇଁ ଚିକେନ ଆଣିଦେ। ତ ସେଠୁ ଆସିକି ଏ ଦି ଜଣ ମାସେ ହେଲା ଗାଧେଇ ନାହାନ୍ତି, ତ ଆଜି ତାଙ୍କୁ ଗଧେଇବା। ତ ସେଠୁ ଜଣ ଜଣ କରି ତାଙ୍କୁ ନେଇଗଲି। ତାପରେ ତାଙ୍କୁ ଶ୍ୟାମ୍ପୁ ମାରିକି ଗଧେଇ ଦେଲି। ତ ଫାଇନାଲ ତାଙ୍କୁ ଗାଧୁଆ ସରିଗଲା। ଏ ଯୋଉ ସଫା ଛୁଆଟା ବନ୍ଧା ହେଇଛି ଟେବୁଲ ପାଖରେ, ଆ ନାମ କଣ ଦେଇଛି ଜାଣିଛ? କାଲୁ ପଠାନ। ଯେବେ ଶାହରୁଖ ଖାନର ଫିଲ୍ମ ରିଲିଜ ହେଇଥିଲା ପଠାନ, ସେ ଦିନଠୁ ଆମେ ତାକୁ ଦେଇଛେ କାଲୁ ପଠାନ। ତ ଆପଣ ମାନଙ୍କୁ ଦି ଜଣ ଭିତରୁ କିଏ ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ତାପରେ ମୁଁ ତାଙ୍କ କାମ ସାରିକି ଗାଧେଇକି ଆସିଲି। ତ ଏବେ ଯିବା ଖାଇବା। ତାପରେ ଆମ ମଛୁଆରେ ଯାତ୍ରା ପଡିଛି, ତ ଚାଲିଲି ବୁଲିବା ପାଇଁ। କିନ୍ତୁ ଗୋଟେ ଭଲ କାମ କରିଛନ୍ତି, ଭିଡିଓ ଲାଷ୍ଟକୁ ଦେଖି କଣ ସେଇଟା। ତ ସେଠି ଜଣେ ତାର ମାଉସୀ ନାଚୁଛି। ତ ଦେଖନ୍ତୁ, ଏଇ କାମଟା କରୁଛନ୍ତି, ମତେ କିନ୍ତୁ ବହୁତ ଭଲ ଲାଗିଲା। ଆପଣ ମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ତ ଆଜି ପାଇଁ ଏତିକ ରହିଲି। ଜୟ ଶ୍ରୀରାମ।